ପ୍ରଗତି ପଥରେ ଏକ ନୂତନ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ନେଇ କରିଥିବା ଏବଂ କରୁଥିବା ବରେଣ୍ୟ ବ୍ୟକ୍ତି ଶୁଭେଚ୍ଛୁକୁ ମୋର ଅନେକ ଶୁଭେଚ୍ଛା। ବୟସର ଦ୍ୱିପ୍ରହରରେ ଏକ ନୂତନ ଯାତ୍ରାର ଆରମ୍ଭ, କିଛି ନୂତନ ଯଦି ସମ୍ଭବ କରି ଦେଖାଇବା ପାଇଁ ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ବ୍ରହ୍ମପୁର ମହାନଗର ନିଗମ ଭୁବନେଶ୍ୱରରୁ ସଡ଼କ ପଥରେ ପ୍ରାୟ 200 କିଲୋମିଟର। ଧର୍ମପତ୍ନୀଙ୍କ ବାପଘର। ମୁଁ ମୋର ଧର୍ମପତ୍ନୀ ଏବଂ ଝିଅଙ୍କୁ ନେଇ ବ୍ରହ୍ମପୁର ଅଭିମୁଖେ ଟ୍ରେନରେ ଗଲି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ବାହାରିଲି। ଟ୍ରେନ୍ ଯାତ୍ରା ଦେଖିବାକୁ ଗଲେ ସୁରକ୍ଷିତ ଏବଂ ଆରାମଦାୟକ। ବ୍ରହ୍ମପୁର ହେଉଛି ସେହି ସହର ଯାହା ନିଜର ଭଳିକି ଭଳି ସ୍ୱାଦିଷ୍ଟ ଆଚାର ଏବଂ ପାମ୍ପଡ଼ ପାଇଁ ପ୍ରସିଦ୍ଧ। ବାଟରେ ଗଲାବେଳକୁ ସୁନ୍ଦର ସବୁଜିମା ପରିବେଶ ଦେଖି ମନରେ ଏକ ଶାନ୍ତିର ଭାବ ସୃଷ୍ଟି ହୁଏ। ରେଳଗାଡ଼ିରେ ବସିଥିବା ସମୟରେ ଗାଡ଼ିର ସେଇ ଛକ୍ ଛକ୍ ଶବ୍ଦ ସୂଚାଇ ଦିଏ ସମୟର ଚକ ସବୁବେଳେ ଆଗକୁ। ସେ କାହା ପାଇଁ ମଧ୍ୟ ରହେ ନାହିଁ। ଟ୍ରେନ୍ ଅତିକ୍ରମ କରୁଥିବା ମରାଳ ମାଳିନୀ ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ମନଲୋଭ ଦୃଶ୍ୟକୁ ଦେଖି କବିବର ରାଧାନାଥ ରାୟଙ୍କର ସେ ଉକ୍ତିଟି ମନେ ପଡ଼େ। ଉତ୍କଳ କମଳା ନୀଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ନୀଳାମ୍ବୁ ଚିଲିକାକୁ ଦେଖିବାକୁ ଗଲେ ଏ ଏକ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ନୀଳାମ୍ବୁ ଚିଲିକାକୁ ବିଦାୟ ଦେଇ ଆମେ ଆଗେଇଲୁ ବ୍ରହ୍ମପୁର ସହର ଅଭିମୁଖୀ। ସେଠାରେ ରାତିଯାପନ ପରେ ପରଦିନ ବାହାରିଲୁ ମା ତାରାତାରିଣୀ ପୀଠ। ବ୍ରହ୍ମପୁରଠାରୁ 30 କିଲୋମିଟର ଦୂର। ମନ୍ଦିର ବାହାରେ ଭୋଗ ଦୋକାନ। ପାହାଡ଼ ଉପରକୁ ମାଙ୍କ ପାଖକୁ ଯିବାକୁ ସବୁବେଳେ ମୋ ବସ୍ ଉପଲବ୍ଧ। ସେଠାରେ ପହଞ୍ଚି ମନ୍ଦିର ବୁଲିବା ସହିତ ଜଣେ ସାମ୍ବାଦିକ ହିସାବରେ ରୂପାନ୍ତରଣ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲି।
मंदिर बाहर स्थानीय लोकंक विभिन्न हस्तशिल्प सामग्री सांगकु दही लुण लंकार सरबत बेस मनलगा। पर्वत उपरू भूपृष्ठर दूरता गछलता कोठा बाड़ी स्पष्ट बारी होता। अतीतर से तारातारिणी मंदिर एवं आजिर मंदिर परिवेश देखिले परिवर्तन जे होइछि यह स्वीकार करने को खाली सेटिक नुहे रास्ता घाट चिकड़ संप्रसारित सांगकु परिवहन सेवा हाथ पाहांतारे जहाँ जड़े पर्यटक को सुविधा पर्यटन स्थल बुलवारे साहाय्य करिଥାଏ। देखा गले स्थानटी बहुत सुंदर जगह। लाइक शेयर एंड सब्सक्राइब।